ଶ୍ରୀକ୍ଷେତ୍ର ମହାପୁରେ ପହଞ୍ଚିଯାଇନୁ ନା, ଆରତି ବହୁତ ଦିନ ଦେଖିବି ବୋଲୁଥିଲେ, ଏବେ ଦେଖିବେ ଆଉ। ମେଟାକିନି ମନ୍ଦିରରୁ ଫେରି କରି ଏଇଟା ଆମେ ପାତାଳି ଶ୍ରୀକ୍ଷେତ୍ର ମନ୍ଦିରକୁ ଯାଉଛୁ। ବହୁତ ବଢ଼ିଆ ହେଇଛି, ହେଇଥିଲା ମେଟାକିନି ମନ୍ଦିର, ବଢ଼ିଆ ରହିଲା। ବହୁତ ଭିଡ଼ ବି ହେଉଥିଲେ, ଆଉ ଏବେ ଆମେ ପାତାଳି ଶ୍ରୀକ୍ଷେତ୍ର ଯିମା, ଆମେ ଦେଖମୁ, ଆପଣମାନେ ବି ଦେଖିବେ। ଜଙ୍ଗଲ ଭିତରେ ଅଛି କାଇଁ, ହେଥିଲେ ଡଗା ଡଗା ଦେଖାଉଛି। ଏବେ ଆମେ ମାନେ ଫସି ଯାଉଛୁ, ଆମେ ଏବେ ଟିକେ ଏଟା ଆଣିକି ପାରୁନୁ। ଦେଖ ଦେଖ ପଛରେ କେତେ କେତେ ବଡ଼ ବଡ଼ ପଥର ହେଇଛେ, ଯିବାଟା ଟିକେ ମୁସ୍କିଲ ହେଇଯାଇଛେ। ମୋଟର ଲାଗ୍ସି ଏଲି କରୁ ଦେଖ ଦେଖ। ଆରେ ବାବା ଆମର ଜଗତନାଥ ଜଗନ୍ନାଥ ସ୍ୱାମୀ ନାୟନ ପତାକା ଆମେ ଭାବ ତୁମେ ଆଉ ଏଇଟା ଦେଖୁନ୍ ଆଜ୍ଞା, ପାତାଳି ଯାଉଛୁ ବୋଲି କହିଲେ ପାତାଳି ଆସିଲା ବୋଲିକି ଏ ଜଙ୍ଗଲ ଭିତରେ ଆମେ କେନ୍ତାରେ ଫସି ଯାଇଛୁ, ଆଉ କେନ୍ତା ହେଉଛୁ ଯେ ଗାଡ଼ି ବି ଯାଇନି ପାରିଲା, ଖାଲି ନେଇକି ଏନ୍ତା ସେନ୍ତା ଆଗରେ ବାଇକ୍ ଯାଉଥିଲା, ସବୁ ଲୋକ ଚାଲି ଚାଲି ଯାଉଥିଲେ। ନହେଲେ ବି ଆମେ ଯେନ ଗାଡ଼ି ରଖୁଥିଲୁ ହେନୁ ନା 4 କିଲୋମିଟର ଯିବାର୍କେ ପଡ଼ୁଥିଲା ସେ ଜାଗାକେ। ସେନୁ ଏନ୍ତା ମନ୍ଦିର ଗୁଡ଼ି କରାହେଇଛେ କହେସନ୍, ମୁଇଁ ଯାହା ଭିଡ଼ିଓରେ ଦେଖିଛେ। ଆର୍ ତାର୍ପରେ ତାପରେ ତଲ୍କେ ଉତରିବା, ଏବେ ପାଉଚ୍ କରାହେଇଛି, ପାଉଚ୍ରେ ଉତରି କରି ସେ ଗୁମ୍ଫା ଭିତରକେ ଭଗବାନ ଦର୍ଶନ କରି ଯାଉଥିଲି। ଆର୍ ଠିକ୍ ଟାଇମ୍କେ ନେଇକି ବର୍ଷା ବି ହେଇଗଲା, ଖୁବ୍ ବାଧ୍ୟ ହେଲା ମୋତେ, କେତେ ଦିନ ପାତାଳି ଯିବା ବୋଲିକରି କହୁଥିଲି। ଏଇଟା ଦେଖୁଥିନି ମାନେ ହେ ଏତେ ଦୂର ବି ନେଇ ଆସି, ଏଇଟା ଇନ ଭୋଜି କରବାର୍ ପର୍ଯ୍ୟନ୍ତ ଆସିଛନ୍। ଗ୍ରୁପ୍ରେ ଆସିଲେ ଭଲ ନାଇଁ ଲାଗ୍ସି କି, ସବୁ ଧରି ଧୁରା କରି ଇଆଡ଼େ କେତେ ଛୋଟିଆ ରାସ୍ତା ବି ହେଇଯାଇଛି, ଏଇନେ ଚୁଲି ମାନେ ଥିଲା, ପିକନିକ୍ ସ୍ପଟ୍ସ ଅଛି, ଏତେ ଘଞ୍ଚ ଜଙ୍ଗଲ। ଆମେ ଆସିଲା ବେଳେ କିଏ ନେଇ, ଆମେ ଆସିଲା ପରେ ଅଧା ଘଣ୍ଟା ପରେ ଗୋଟେ ବୋଲେରୋ ଆସିଲେ ଯେ ସେମାନେ ନେଇକି ଯାଇଥିଲେ ବୋଲି କହିଲେ, ବୋଲେ ଆମେ ଯେନ୍ ମନ୍ଦିରକି ଗଲେ ସେମାନେ ବି ସିଆଡ଼େ ଯାଉଥନ୍। ତାପରେ ଏମାନେ ବି ନେଇ ଯାଇପାରିଲେନ ଭଗବାନକେ ଦର୍ଶନ କରି, ଆରୁ ଇଆଡ଼ ଗାଡ଼ି ବ୍ୟାକ୍ କରି କରି ଆମେ ଏଇଟା ବାହାରିଲୁ ସୋନପୁରକେ। ଇ ବେଲ୍କେ ନେଇକି 1:30 ଥିଲାନ, ଏଇଟା ଭୋଗ ବି ଲାଗୁଥାଏ, କେନ୍ତା କରି ଆମେ ଜଲ୍ଦି ପହଞ୍ଚିଛୁ ରେଷ୍ଟୁରାଣ୍ଟ, ଆଉ ଖାଇବାର ବ୍ୟବସ୍ଥା କରି ବସୁଛୁ, ଏଇଟା ସବୁ ଚିନ୍ତା କରୁଛୁ, ଭୋଗ ଲାଗଲା ଭୋଗ ଲାଗଲା ବୋଲିକରି। ବେଲେ ଇନ ଏକା ଇମାନେ ଚାଲିଥିଲେ ଏତେ ଟାଇମ୍ ହେଇଗଲା, ଇ ଏରିଆ ସୋନପୁର ଏରିଆ ଆସିବାଟା ମୋର ଏଇଟା ଫାର୍ଷ୍ଟ ଟାଇମ୍। ପିଲି ବି ଶୋଇ ପଡ଼ିଲାନ, ଆମର ବ୍ରିଜ୍ ଉପରେ ଯେ ନେଇ ଯାଉଛୁ କେ, ଏଇଟା ଆମର ମୁଖ୍ୟମନ୍ତ୍ରୀ ଏଇଟା ଉଦ୍ଘାଟନ କରିଥିଲେ, ଏଇଟା ଏବେ ବର୍ଷେ ହେବା ବୋଧେ, କେତେ ଲମ୍ବା ବ୍ରିଜ୍ ମହାନଦୀ ଉପରେ ଏଇଟା ଥିଲା। ଆରୁ ଇ ନଦୀ ଥିଲା ବୋଲି ବ୍ରିଜ୍ ନେଇ ହେଇଥି ବୋଲିକିନି ମୁରାପା ଆସି ମେଟାକାନି ମନ୍ଦିର ଆସିଥିଲେ, ବେଲେ ଏ ନଦୀରେ ଡଙ୍ଗା ପାର ହେଇକରି ଆସିଥିଲି ବୋଲିକି କହୁଥିଲି। ଫେର୍ ନେକ୍ସଟ କେବେ ଆସିବି ସେତେବେଳେ, ଯଦି ମୁଇଁ ଆସିଲେ ଗ୍ରୁପ୍ରେ ଆସିଲେ ନିଶ୍ଚୟ ଯିବି। ଖାଲି ଏଇଟା ଗୋଟେ ମୋର ଅଫସୋସ୍ ରହିଗଲା ଯେ ମୁଇଁ ସେ ଭିଡ଼ିଓରେ ଦେଖିଛେ, ଲୋକଙ୍କ ଠାରୁ ଶୁଣିଛେ କିନି, ବେଲେ ତ ଇଚ୍ଛା ଲାଗୁଥିଲା। ସେଠିକି ଗଲା ପରେ ଯେନ୍ତା ହାଲତ ହେଇଛି ଜଙ୍ଗଲ, ପୁରା ଛୋଟିଆ ରାସ୍ତା, ଗୋଡ଼ ଖସିଗଲେ ତଲେ ପଡ଼ିଯିବଟା। ବହୁତ ବଢ଼ିଆ ଜାଗା ବୋଲଛେ, ଯେନ୍ମାନେ ବି ନେଇ ଦେଖ୍ବାର ଥରେ ଆସିକରି ଦେଖିନୁନିରା ପାତାଳି ଶ୍ରୀକ୍ଷେତ୍ର। ଆଉ ନିକେ ଇ ଏରିଆ ବି ସବୁ ଏରିଆରୁ ସୋନପୁର ଏରିଆ ବଢ଼ିଆ ଜାଗା, ଯେଣ୍ଟା ଜଙ୍ଗଲ ଖେତ ନଦୀ ନଦୀ ତ ନାଇଁ,
କେନାଲ ହେଇକିରି ବଢ଼ିଆ ଲାଗୁଥାଏ। ଏଇଟା ଦେଖୁଛନ୍ତି କେତେ ବଡ଼ ହେଇକିରି ମହାନଦୀ ନର ଇନ ଉସାର ହେଇକିରି ଅଛି ଯେ ନେ କହୁଛେ କି ମୁଇଁ 15 ବର୍ଷ ଭିତରେ ଏଇଟା ଫାର୍ଷ୍ଟ ଟାଇମ୍ ଏତେ ଗୁଡ଼ିଏ ମନ୍ଦିର ଆଉ ବୋଲେ ଶାନ୍ତ ଭଲ୍ସେ ସୁସ୍ଥରେ ସବୁ ମନ୍ଦିର ବଢ଼ିଆ କରି ଦେଖିପାରିଲେ ନେଇକି ନିହେଲେ ଯେତେ ବାହାରିକି ବୁଲାବୁଲି ଯେତୁ ହଡ଼ବଡ଼ ତଡ଼ବଡ଼ରେ ଏତେ ଟାଇମ୍ ମନ୍ଦିର ଦର୍ଶନ କର ଏତେ ଟାଇମ୍ରେ ଗାଡ଼ି ଚଢ଼ ଏତେ ଟାଇମ୍ରେ ଖବ ପୁରା ଧଡ଼ବଡ଼ ଧଡ଼ବଡ଼ ହେବାର୍କେ ପଡ଼େ। ଆମର ଭିଡ଼ିଓକେ ଯେ ନାଗିଆମାନେ ଦେଖୁଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆର୍ ଦେଖୁନ୍ ଆର୍ ଲାଇକ୍ ସେୟାର କରୁନ୍। ଆପଣଙ୍କ ଗୋଟେ ଗୋଟେ ଲାଇକ୍ ସେୟାରରେ ଆମେମାନେ ବହୁତ ପ୍ରୋତ୍ସାହିତ ଦେମୁ ଆଉ ଆଉ ଟିକେ ବଢ଼ିଆ ବଢ଼ିଆ ଭିଡ଼ିଓ ବନବାର୍କେ ବହୁତ ଚେଷ୍ଟା କରୁ। ତେଣୁ ପ୍ଲିଜ୍ ସପୋର୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରୁ ଲାଇକ୍ କରୁ ମୋର ଭିଡ଼ିଓ ସ୍କିପ୍ ନି କରୁନ୍ ଦେଖୁନ୍। ଏଇଟା ଏବେ ସରିଲା ବଡ଼ ଟ୍ରକ୍ ଦେଖ କେତେ ବଢ଼ିଆ ରୋଡ଼ ବନିଛେ ନୁରି ନୁରି ଖୋଜି ଖୋଜି ଆମେ ଏଇ ରେଷ୍ଟୁରାଣ୍ଟ ଗୋଟେକେ ଆସିଲୁ ଏଇଟା ପହଞ୍ଚିଗଲୁ ବୋଲେ ଇନ ବି ଖାନା ସରି ଯାଇଥିଲା ନା ବୋଧି ପାତାଲରେ ଡେଢ଼ରୁ ବାଜିଯାଇଥିଲା ଆରେ ତାପରେ ଏମାନେ ଚାଲି ବୁଲା ହେଇକରି ନିକେ ଅଢ଼େ ବାଜିଯାଇଥିଲା ଆରୁ ଇନିକି ଆସିଲେ 3:30 ହେଇଯାଇଥିଲା ନ ଖାଇଲା ଟାଇମ୍ରେ ଭୋକ ତ କେନ୍ତା ଗୋଟେ ଲାଗିଯାଇଥିଲା ନ ଏତେ ବେଲେ ଏଇଟା ଯାହା ପାପଡ଼ ଦେଲା ବେଳକି ସମସ୍ତେ ଖାଇବାରେ ମଜି ଯାଇଛୁ। ଆଉ ନିକେ ଏନ୍ତା ରେଷ୍ଟୁରାଣ୍ଟ ଆସିଲା ଆମର ପିଲି ଚିଲୁ ପିଲି ତ ହେତିନି ଚିଲୁ ତାର ବେଶୀ ଯେତେ ଖାଇବାରଟା ଅଛେ ସେ ସବୁ ଖାଇବା ଯେନ୍ତାକି ପସନ୍ଦ ନେଇ ଯେତେ ପିଆଜ ରସୁଣ ପସନ୍ଦ ନେଇ ବି ସେ ଇନ ଖାଇବାର୍କେ ବହୁତ ପସନ୍ଦ ଲାଗ୍ସି ତାହାକେ। ଏଇଟା ଖାଇବାର୍କେ ଅର୍ଡ଼ର ଦିଆ ହେଇଥିଲେ ନିକେ ଦେଖୁନ୍ ଏ ହୋଟେଲ ରେଷ୍ଟୁରାଣ୍ଟ କେତେ ବଢ଼ିଆ ଆମେ ହେଇଛି କି ଦେଖୁଛନ୍ ଡେକୋରେସନ୍ ଇଟା ବି ଆମେ ସବୁ ରିଏଲ୍ ଭଏସ୍ ଦେଇଦେଇଥିଲି କାହିଁ ଲାଗି ଇନ ସେ ମ୍ୟୁଜିକ୍ ବାଜୁତ ଲାଗିନି ହେତେ ଲାଗି ବୋଲିକିନି ମୋତେ ଭଏସ୍ ଓଭର ଦେଇକି ପଡ଼ୁଛେ ରେଷ୍ଟୁରାଣ୍ଟ ନା କାଣା ଯେ ମୁଇଁ ପାସରେଇ ଦେଇଛେ। ଆଉ ଏଇଟା ବଢ଼ିଆ ସଜା ସୁଜି ହେଇକରି ଏଇଟା ଭିତର ଆଡ଼େ ଫ୍ୟାମିଲି ଲାଗି ଅଛେ ବାହାରେ ଏକ୍ସଟ୍ରା ଖାଲି ଜେଣ୍ଟସ୍ ସିଙ୍ଗିଲ୍ ଜେଣ୍ଟସ୍ ସେମାନଙ୍କର ଲାଗି ବାହାରେ ଅଛେ। ଆମର ଖାଇବାର୍କେ ଆସିଗଲେ ଏଇଟା ଦେଉଛନ୍ତି ଚିଲୁ ଲାଗି ଚିକେନ୍ କରାହେଇଛି ଆମର ଲାଗି ଭେଜିଟେରିଆନ୍ ଛତି ପନିର ନାନ୍ ଆଉ ସାଲଟ୍ ପାପଡ଼ ଏଇଟା ସବୁ କରାହେଇଛି। ଆଉ ଏଇଟା ସବୁ ଖାଇ ଦେଇକରି ନେଇକି ଖାଇଦେଲା ପରେ କେନ୍ତା ଗୋଟେ ଯେନ୍ତା ଗୋଟେ ଲାଗିଲା ଜଞ୍ଜିରା ଏଇଟା ମାନେ ସବୁ ମସଲା ଡ୍ରିଙ୍କସ୍ ମାନେ କରି ସାରିକରି ଏଇଟା ଆମେ ଆସିଲୁ ସୁରେଶ୍ୱରୀ ମନ୍ଦିରକେ। ନେଇକି ଆସିଲା ବେଲେ ନେଇକି ବର୍ଷା ଟିକେ ଟିକେ ହେଇଥିଲା କି ଦେଖୁନୁ କେନ୍ତା ହେଇଛି ହେଇଛି ଆର୍ ଆମେ ନେଇକି କହୁଥିଲୁ କି ସେ ପାତାଲ ନେଇକି ଯିଏ ଯାଇଥିଲେ ସେ ଗ୍ରୁପ୍ ବିଟା ଏଇନିକି ଆସିଥିଲେ ଇ କରୋନା ଲାଗି ନେଇକି ଏଇଟା ନେଇ ଖୋଲବାର ତାଲି ବୋଧେ ଏଇ ମନ୍ଦିର ସେଥିରେ ଲାଗିକିରି ବନ୍ଦ ଥିଲା। ଆଗରୁ ତ ମନ୍ଦିର ଅଛେ ତାହେଲେ ବନା ହେଇକରିକିରି ରଜା ବନା ହେଇଥିଲା ତାହେଲେ ବାକି ନିକେ ଇନ ବହୁତ ବଡ଼ ବନ୍ଦଟେ କରାହେଇଛେ ଆର୍ ଇନ ପାର୍କ ବି ତିଆରି ହେଉଛି କମ୍ପ୍ଲିଟ୍ ନି ହେବାର ତାହେଲେ ଇ ମନ୍ଦିର ନିକେ କିମ୍ବଦନ୍ତୀ ଅନୁସାରେ ବୀର ପରଶୁରାମ ନିକେ ମା' ରେଣୁକାଙ୍କୁ ସୁରେଶ୍ୱରୀ ନାଁରେ ଫାଷ୍ଟ ପୂଜା କରୁଥିଲେ ସେଥିର୍ଲାଗି ବୋଲିକରି ସୁରେଶ୍ୱରୀ ନାଁରେ ଦେବୀ ପୂଜା ପାଉଛନ୍। ଆଉ ପରଶୁରାମ ଇନ ଏକା କ୍ଷତ୍ରିୟମାନଙ୍କୁ ବୋଲେ ହତ୍ୟା କରିକରି ତାଙ୍କର ରକ୍ତ ସଂଗୃହିତ କରିକରି ଇନର ଯଜ୍ଞ କୁଣ୍ଡରେ ଅର୍ପଣ କରିଥିଲେ। ଆଉ ଏ ମନ୍ଦିର ନିକେ 1725 ଖ୍ରୀଷ୍ଟାବ୍ଦରୁ 1750 ଖ୍ରୀଷ୍ଟାବ୍ଦରେ ରାଜା ଚୌହାନ ନିର୍ମାଣ କରିଥିଲେ ଆରୁ ଏଇଟା ନିକେ 1902-1937 ବୀରମିତ୍ର ରାଜା ସିଂହଦେଓ ଏଇଟାକେ ଇ ସମର୍ପିତ କରିଥିଲେ ଆରୁ ନେଇକେ ଇନ ମନ୍ଦିରର ଭିତରର ନେଇକି ଗୁପ୍ତ ଯେନ୍ ଦେବୀ ଯେନ୍ ପୂଜା କରୁଛନ୍ ସେଇଟା ବନ୍ଦ ହେଇଥିଲା ଦର୍ଶନ କଲୁ ବାହାରୁ ଦର୍ଶନ କରୁଥିଲେ ବି ଲୋକମାନେ ଯେନ୍ କହୁଥିଲେ ଯେ ଏଇଟା ଉତ୍ତର ମୁହାଁ ହେଇଛେ ମନ୍ଦିରଟା ବାକି ଦେବୀ ବୋଲେ ଅଲଗା ଟିକେ ବାଙ୍କ କରି ମୁହଁକେ ରଖିଛନ୍ ସେଥିରେ ବି କିଛି କଥା ଥିବା ଇନ ନିକେ ନବରାତ୍ର କରିବା ଲାଗି ବି ବହୁତ ବଡ଼ ଆକାରରେ ଯଜ୍ଞ କୁଣ୍ଡ ଅଛେ ବୋଲେ ହେନ୍ତା ସୁବିଧା ପତ୍ର ବି ଅଛେ ଆର୍ ଇନ ଯେନ୍ ଆମେ ନି ପଶୁଛୁ କି ଏଇଟା ଏବେ ସାମ୍ନାରେ ଅଛନ୍ ସେନ ନିକେ 2 ଯମଜ ଶିବଲିଙ୍ଗ ଅଛେ ବୋଲେ ସେଟାକେ ଶିବ ଆର୍ ଶକ୍ତି ବୋଲିକରି ମାଂସନାରୁ 2 ଜଣକେ ପୂଜା କରିଯାଉଛନ୍।
ପୁରା ଅନ୍ଧାରେ ଥିଲା, ଆମେ ଦେଖିଲା ବେଳେ ନେଇକି ଏଇଟା ବନ୍ଦ ହେଇଥିଲା ଆରୁ କେ ଟିକେ ଟିକେ ସେ ଖାଲି ସେ ଜାଲିରେ ଦିଶୁଥିଲା। ଆ ସେ ପରଶୁରାମ ଯେ ରକ୍ତ ସଂଗୃହିତ କରିକରି ଯେନ୍ ଅର୍ପଣ ନେଇ କରିଥିଲେ କେ ସେ ଯଜ୍ଞ କୁଣ୍ଡ, ସେଟାକି କାଁ କୁଣ୍ଡ କହିସନ୍ ଯେ ଖୋଇର କି କାଁ କୁଣ୍ଡ ଗୋଟେ କହିସନ୍, ସେଟା ଲେଖା ହେଇଥିଲା ଥଣ୍ଡା ଥଣ୍ଡା ଲାଗିକରି ଏଇଟା କେନ୍ତା ଗୋଟେ ପବନ ହେଇକିରି କେନ୍ତା ଗୋଟେ ଲାଗି ଉସୁଥିଲା ନ। ଆ ଏନ ଯେନ୍ ଭାଇ ଯେନ୍ ମୁଡ଼ିଆ ମାରିଲେ ନମକଲେ ଦେବୀକେ ଯେ ସେ ଏକା ଆମେ ଯେନ୍ ଆଡ଼େ ଗଲେ ନିକେ ସାଙ୍ଗେ ସାଙ୍ଗେ ଯାଉଥିଲି। ଭଦ୍ରକୁ କେନ ଆସିବୁ ବୋଲି ସବୁଆଡ଼େ ମନ୍ଦିରକେ ସେମାନେ ଦର୍ଶନ କଲେ, ଆମେ ତ ଏତେ କମ୍ ମନ୍ଦିର ଏକା ବୁଲିପାରିଲୁ। ସେମାନେ ବୋଲେ ସେ ବୀର ମହାରାଜପୁର ଆଉ କେନ୍ କେନ୍ ଅମାର ମଠ ଏଇଟା ମାନେ ସବୁ ବୁଲେ। ଏଇଟା ଦେଖୁନ ଆମେ ଏନିକି ଆସିଲୁ ପିଲି ସାଙ୍ଗେ, ଆଜ୍ଞା ବାହାରେ ଠିଆଡ଼ ହେଇଛନ୍, ଏଇଟା ଏଇଟା ଯେନ୍ ଦୁଇଟା ଲିଙ୍ଗ ଅଛନ୍ ବୋଲୁଥିଲେ, ପୁରା ସାଇଜ ସାଇଜରେ ଏକା ସେମାନେ ଅଛନ୍, ଗୋଟେ ଜାଗାରେ ଦୁଇଟା ଲିଙ୍ଗ ଅଛନ୍। ଆଉ ଏଇଟା ମୁଁ ଚାରିଆଡ଼େ ସବୁ ମୂର୍ତ୍ତି ମାନେ ଅଛନ୍, ଏଇଟା ମୁନୁଷ୍ୟ ସେ କାଲି ଧୂମାବତୀ ଆର କାଣା କାଣା ମାନେ କାଣା କାଁ କାଁ ଦେବୀ ଅଛନ୍ ଯେ ସମସ୍ତଙ୍କୁ ଦର୍ଶନ କରୁଛେ। ଆନିକେ ଇନ ଟିକେ ବୁଲାବୁଲି କରିସାରିଲା ପରେ ଆମେ ଗଲୁ ସେ ରାମେଶ୍ୱର, ବୋଲେ ଇନୁ ନିକେ 3 ମିନିଟ୍ର ରାସ୍ତା ଖାଲି, ଯେନ୍ତାକି ଶିବ ମନ୍ଦିର ରାମେଶ୍ୱରମ୍, ରାମେଶ୍ୱରମ୍ ୟା ରାମେଶ୍ୱର ଯେତି ସେଟା ଶିବ ମନ୍ଦିର। ଆଉ ସେନ ତ ଖାଲି ମନ୍ତ୍ରତନ୍ତ୍ର ସାଧନା ପୀଠ ବୋଲି ଲେଖା ହେଇଥିଲା, ଆର୍ ସେନ ବି ନଦୀ ଖଣ୍ଡିରେ ଅଛି କିନି, ବୋଲେ ପବନ ବି ଜୋର ସେ ହେଉଛେ, ଆର୍ କି ପୁରା ଖାଲି ହେଇଥିଲା, ହେତର୍ ଲାଗି ବି ଡର ଡର ଲାଗି ଆସୁଥିଲା। ବହୁତ ବଢ଼ିଆ ହେଇଛେ ଏଇ ମନ୍ଦିର ମାନେ ଦେଖବାର୍କେ ପୁରା ଅଲଗା ଅନୁଭୂତି ଲାଗ୍ସି ଆଉ ଲାଗୁଥିଲା ତ ମୋତେ, ହେତର୍ ଲାଗି ବି ଯେନ୍ ଆଜ୍ଞା ମାନେ ଦେଖିନି ଦେଖ୍ବା ଥରେ ଆସିକିନି ବୁଲି ଦେଖୁନ୍, ଯେନ୍ତା କରି ଆସିବେ ପୁରା ଭକ୍ତି ଭାବନାରେ ଆସିଲେ ବି ବଢ଼ିଆ ଲାଗୁଛି, ଆର୍ ଯେ ଭୋଜି ଭାଜି ପିକନିକ୍ କରିବା ଲାଗି ଆସୁଛନ୍ତି ବି ବଢ଼ିଆ। ଆଉ ଏଇଟା ଆମେ ଦର୍ଶନ କରି ଫେରିବାର ଲାଗି ଏଇଟା ରେଡ଼ି ହେଉଛୁ। ଆଉ ସୋନପୁର ଡିଷ୍ଟ୍ରିକ୍ଟରେ ନେଇକି ଏନ୍ତା ଯେ ମୁଁ ଜାଣିଥିବି ବେଶୀ ବଡ଼ ନେଇ ହେଲେ ବି ନିକେ ସବୁ ମନ୍ଦିରରେ ସଫା ସୁତର ଯେ ଯାର କାମରେ ସବୁ ଲାଗିଛନ୍, ବହୁତ ବଢ଼ିଆ କରି ମେଣ୍ଟେନ୍ କରିଛନ୍। ଆଉ ଏଇ ମନ୍ଦିରରେ ଡେଲି ଶବଦାହ କରୁଛେ, ଏଇ ସାଇଡ଼୍ରେ ଶବଦାହ କରିବାର ଲାଗି ଜାଗା ଅଛି, ଯାହାର ଇଆଡ଼େ ନିକେ ଏଇଟା ଲେଖା ହେଇଛି ଦ୍ୱିତୀୟ ବାରଣାସୀ ବୋଲିକରି। ଆଉ ଏଇନା ଶ୍ରାଦ୍ଧ ମାନେ ବି କରସନ୍, ବୋଲେ ଶ୍ରାଦ୍ଧ ଟାଇମ୍ରେ କି ଯେ ଜାଣା ଅସୁବିଧା ହେଲେ ଭିଡ଼ିଓରେ ଦେଖୁଛନ୍ କେନ୍ତା ସୁନ୍ଦର ଦିଶୁଛି, ଯେ ନଦୀ ଖଣ୍ଡିରେ ମନ୍ଦିର ଅଛେ, ଇନ ବୋଲେ ଫଟୋ ଫୁଟା ଏନ୍ତା ହେବାର କି ସୁଟିଂ ଫୁଟି ବଢ଼ିଆ ହେଇଛି ଜାଗା। ଆଉ ଇନିକେ ଗଲା ପରେ ନିକେ ମନ୍ଦିର ଅଛେ ସତ ପାଖେ କିଏ ବି ନେଇଥାଏ କିନି, ଗୋଟେ ଅଜୀବ ଲାଗୁ, ତାପରେ ଇନ ପରେ ଏନ୍ତା ଗୋଟେ ଲେଖା ମାନେ ହେଇଛି। ଆଉ ନଦୀ ଭିତରେ ଯେନ୍ ଗୋଟେ ଅଛି ସେ ଘର ଭଳିଆଟା ବି ସାଧନା ଫାଧନା ସାଧନା କରସନ୍ ବୋଧି, ବୁଲାବୁଲି ବସାବୁସି କରବା ଲାଗି କେନ୍ତା ଚେୟାର ମାନେ ରଖା ହେଇଛି ବସବାର ଲାଗି, ଚିଲୁ ଭଞ୍ଜା ମାନେ ଏମାନେ ଟିକେ ଇନ ବସିଲେ। ଆଉ ଏଇ ଟାଇମ୍ରେ ନେବି ନେଇକି ସେ ଗାଈମାନେ ଆସିକରି ଝାଡ଼ା ବୋଲେ ଖର୍ସି ପକା ପୁକି କରିଦେଇଥିଲେ, ଯେ ସେ ଝାଡ଼ୁଦାର ଆସିକରି ଝାଡ଼ୁ ବି କରୁଥିଲା, ଟିକେ ମଇଲା ହେଇଥିଲେ ସେମାନେ ଦେଖାଦେଖି କରୁଛେ କେତେ ସୁନ୍ଦର ଜାଗା ହେଇଛି। ବାକି ଆମେ ଯେନ୍ତା ଟାଇମ୍କି ଯାଇଥିଲୁ ଯେ କେହି ବି ନେଇତି, ହେତର୍ ଲାଗି ବୋଲିକି ଜଲ୍ଦି ପଲେଇ ଆସୁ ବୋଲି ଭାବିଲୁ, ଇଆଡ଼େ ବର୍ଷା ଫେରିକି ସନ୍ଧ୍ୟା ହେଇ ଆସୁଛି। ମୋର ଭିଡ଼ିଓ କେନ୍ଟା ବି ଯଦି ଭଲ ଲାଗ୍ଲା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରବାର୍କେ ନେଇ ଭୁଲିବେ। ଆଉ ମନ୍ଦିର ମାନେ ଯଦି ବି ଭଲ ଲାଗ୍ଲା ବୋଲେ ବୁଲି ଆସିବେ, ଥରେ ନିଶ୍ଚୟ ବୁଲି ଆସିବାର ଚେଷ୍ଟା କରିବେ, ବହୁତ ବଢ଼ିଆ ବଢ଼ିଆ। ଆର୍ ନେକ୍ସଟ ବ୍ଲଗ୍ରେ ନେଇକି ମୁଇଁ ଆଉ ସେ ଖଲିଆପାଲି ମଠ ଆର୍ ଗୋଟେ ଶିବ ମନ୍ଦିର ସୋନପୁରର ଏକା ଗଲାଟା ଅପଲୋଡ଼୍ କରିବି।